ହ୍ୟାଲୋ ଭାଇ ଭଉଣୀମାନେ, ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତଙ୍କୁ ମୋର ହୃଦୟରୁ ନମସ୍କାର ଆଉ ଏଇ ଭିଡ଼ିଓକୁ ଆପଣଙ୍କୁ ସୁସ୍ୱାଗତ। ଆଜି ମୁଁ ଗୋଟେ ନଈ ଦାଢ଼ରେ ଅଛି ଆଉ ନଈ ଦାଢ଼ରେ ଗୋଟେ ମଶାଣିଟେ ବି ଅଛି। ବଢ଼ିଆ ସୁନ୍ଦର ଭ୍ୟୁ ଦେଖାଯାଉଛି। ଦେଖନ୍ତୁ, ମୋ ପଛ ଗୋଟେ ଅଛି ସେ ନଈଟା। ଦେଖନ୍ତୁ, ଟିକେ ଗୋଳି ପାଣି ହେଇଯାଇଛି, କାରଣ ଏବେ ଯେଉଁ ବର୍ଷା ହେଇଛି ବହୁତ, ସେଥିପାଇଁ ଟିକେ ଗୋଳି ପାଣି ଆସିଛି ବଡ଼ ବଡ଼ ନଈରୁ। ଛାଡ଼ନ୍ତୁ ସେ କଥା, ବହୁତ ବଢ଼ିଆ ଭ୍ୟୁ ଦେଖାଯାଉଛି। ଆମର ଯେଉଁ ଟପିକ୍ଟା ଅଛି କି ବହୁତ ନୂଆ ସିଷ୍ଟମ୍ ବାହାରିଛି। ଭୟ ମାନେ ପରୀକ୍ଷା ଟାଇମ୍ରେ ପ୍ରାୟ ପିଲାଙ୍କୁ ଭୟ ଲାଗେ ବହୁତ, ଛାତି ଥରେ, ମାନେ ସେ ସଦାବେଳେ ଟେନସନ୍ରେ ଥାନ୍ତି, କେମିତି କ'ଣ କରିବି, କେମିତି ଆସିବ, ମୁଁ କେଉଁଟା ଆଗୁଆ କରିବି। ଦେଖନ୍ତୁ, ଭୟ କରିବାର ନୋ ଚାନ୍ସ, କାରଣ ଆମେ ବି ସେମିତିଆ ପ୍ରୋବ୍ଲେମ୍ ଫେସ୍ କରିଛୁ। ମାନେ ଗୋଟେ ପରୀକ୍ଷା ହଲ୍ ଭିତରକୁ ପଶିଲେ ଛାତି ଫାତି ଥରୁଥିବ, ଗୋଡ଼ ହାତ ଥରୁଥିବ, କିଛି ନାହିଁ। ଯଦି ଆପଣଙ୍କର ଏଇଟା ହେଉଛି, ତାହେଲେ ପୁରା ବହୁତ ବଡ଼ ବଡ଼ ନିଶ୍ୱାସ ନିଅନ୍ତୁ। ମାନେ ନିଶ୍ୱାସ ପ୍ରଶ୍ୱାସକୁ ବହୁତ ସମୟ ଯାଏଁ ପୁରା ରଖନ୍ତୁ, ମାନେ ବଡ଼ ବଡ଼ ନିଶ୍ୱାସ ନିଅନ୍ତୁ। ତାପରେ ପୁଣି ସେମିତି, ମାନେ ସେମିତି ନେଇ ଚାଲନ୍ତୁ ଯେପର୍ଯ୍ୟନ୍ତ ଆପଣଙ୍କର ଛାତି ଥରା ବନ୍ଦ ହେଇନି, ତାପରେ ଯେପର୍ଯ୍ୟନ୍ତ ହାତ ଗୋଡ଼ ଥରୁଛି। କିଛି ଭୟ କରିବାର ନୋ ଚାନ୍ସ। ଭୟ କରିବାର ହେଉଛି ଗୋଟେ କାରଣ କି ଆପଣଙ୍କୁ ଯଦି ଆସୁନଥିବ। ଯଦି ଆସୁଥିବ, ଆପଣ ପୁରା ରିଲାକ୍ସଲି, ପୁରା ବଢ଼ିଆ ସେ ବସନ୍ତୁ। ଆଉ ଯେଉଁ ଆପଣ ଭାବୁଛନ୍ତି ସାର୍ ମ୍ୟାମ୍ ଆସି ପାଟି କରିବେ, ନାହିଁ, ପୁରା ରିଲାକ୍ସଲି ବସନ୍ତୁ, କିଛି ହେବାର ନୋ ଚାନ୍ସ। ଛାତି ଥରିବାର, ଗୋଡ଼ ଥରିବାର ହେଉଛି ମେନ୍ କାରଣଟା ହେଉଛି କାରଣ ଆପଣ ମଝିରେ ମଝିରେ ସଦାବେଳେ ଘଣ୍ଟାକୁ ଦେଖୁଥାନ୍ତି। ମୁଁ ଠିକ୍ ଜାଣିଛି, କାରଣ ଆମ କ୍ଲାସ୍ରେ ବି ସମସ୍ତେ ଦେଖନ୍ତି, ଅନ୍ୟ କ୍ଲାସ୍ରେ ବି ଦେଖନ୍ତି। ମୁଁ ଦେଖିଛି ନିଜେ, ବାରମ୍ବାର ଘଣ୍ଟାକୁ ଅନଉଥିବେ। କିନ୍ତୁ ଏଇଟା କରିବାଟା ଭୁଲ, କାରଣ ଫାଷ୍ଟରୁ ଆପଣ ଦେଖିଦେବେ କି ଏତିକି ହେଇଛି, ମୋତେ ଏତିକି ଭିତରେ ସବୁ ସାରିବାକୁ ପଡ଼ିବ। ଆପଣ ପୁରା ନ ସରିଲା ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ସେମିତି ଲେଖି ଚାଲିଥିବେ, ସେମିତି ଲେଖି ଚାଲିଥିବେ, ସେମିତି ଭାବି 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 ଲେଖି ଚାଲିଥିବେ, ଟୋଟାଲି ବି ଅନେଇନି। ଯେତେବେଳେ ଆଉ ଯଦି କମ୍ କୋଶ୍ଚିନ୍ କି କ'ଣ ଅଛି, ତେବେ ଅନେଇବେ। ଯଦି ବି ସେତେବେଳେ ନ ଅନେଇ ପାରନ୍ତି, କାରଣ ଯଦି ବି ଅନେଇବେ, ଆପଣଙ୍କୁ ଗୋଟେ ରିଲାକ୍ସ ଫିଲ୍ ହେବ କି ଆଉ ଏତିକି ସମୟ ଅଛି, ଆଉ ଲେଖିବା ଧୀରେ ଧୀରେ କରିକି। ପୁଣି କେତେବେଳେ ସେ ସମୟ ଯିବ ଆପଣ ଲେଖିନଥିବେ। ସେଥିପାଇଁ ନ ଅନେଇବାଟା ହିଁ ବେଟର୍ ହେବ। ଆଉ ଯେଉଁ ମଝିରେ ମଝିରେ କ'ଣ ହେଉଥିବ ନା, ସାର୍ ମ୍ୟାମ୍ ସବୁ ବୁଲୁଥିବେ, ତାଙ୍କୁ ଦେଖି ଭୟ କରିବାର ନାହିଁ। କାରଣ ଯିଏ ସେମିତି ହେଉଥିବ, କାରଣ ସେମିତି ହେଉଥିବ ମତଲବ କି ଯାହାକୁ ଆସୁନଥିବ, ଯିଏ ଆଉ ସମସ୍ତଙ୍କଠୁ ସାହାଯ୍ୟ ପାଇବା ପାଇଁ ଯିଏ ଅନେଇକି ଥିବ, ତାର ହିଁ ଗୋଡ଼ ହାତ ଥରିବ। କାରଣ ସେ ଭୟରେ ଦେଖୁଥିବେ କି ସାର୍ ମ୍ୟାମ୍ କେତେବେଳେ ପଳେଇବେ, ମୁଁ କେତେବେଳେ ଅନେଇବି, ମାନେ କେତେବେଳେ ପଚାରିବି। ଯଦି ବୁଲି ଯାଆନ୍ତି, ସେଇ ଭୟରେ ସେ ଥରିବ। କିନ୍ତୁ ଯାହାକୁ ଆସିନଥିବ, କ'ଣ ନା କି ଯାହାର ଭୟ ନଥିବ କି ମୋତେ ତ ସବୁ ଆସୁଛି, ମୁଁ କାହିଁ କାହାଠୁ ଅନେଇବି, ସେଠି ତାର କିଛି ହେବନି। ଆଉ ଗୋଟେ ମାନେ ଆପଣଙ୍କୁ ଭୟ ନ ଲାଗିବା ପାଇଁ କ'ଣ କରନ୍ତୁ ନା, କୁଆଡ଼େ ବି ଅନାନ୍ତୁ ନାହିଁ। ଯୁଆଡ଼େ ଅନେଇବେ ଯଦି, ମାନେ ଆପଣଙ୍କୁ ଲାଗିବ କି ଟାଇମ୍ ପଳେଇ ପଳେଇ ଯାଉଛି, ସିଏ ଏତେ ଲେଖି ସାରିଲି, ମୁଁ ଏତିକି ଲେଖିନି। ଏଇଟା ହିଁ ଆହୁରି ଗୋଟେ ମୁଖ୍ୟ କାରଣ କି ତୁମେ ଯଦି ଦେଖିବ ପାଖ ଲୋକକୁ, ସିଏ ଏତେ ଲେଖି ସାରିଲି, ମୁଁ ଏତିକି ନାକୁ ଲେଖିନି, ଆଉ ତାହେଲେ ଜଲ୍ଦି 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 ଆପଣଙ୍କ ଗୋଡ଼ ହାତ ଥରିବ, ମାନେ ହାର୍ଟବିଟ୍ ବହୁତ ସ୍ପିଡ଼ ହେଇଯିବ। ସେମିତି ଟୋଟାଲ କୁଆଡ଼େ ଅନାନ୍ତୁ ନାହିଁ, ଘଣ୍ଟାକୁ ଅନାନ୍ତୁ ନାହିଁ, ଆପଣ ପୁରା ଭଲସେ ପ୍ରିପେୟାର ହେଇକି ଯାଆନ୍ତୁ। ଆଉ ଗୋଟେ କଥା ହେଉଛି କ'ଣ ନା, ପ୍ରାୟ ପିଲା ଅଛନ୍ତି କି ଅଧା ଅଧା କୋଶ୍ଚିନ୍, ମାନେ ଯେଉଁଟା ଆସୁନଥିବ ସେଇଟା ଛାଡ଼ିଦେବେ, ଯେଉଁଟା ଆସୁଥିବ ସେଇଟା ଲେଖିବେ। ଏଇଟା ହିଁ ଠିକ୍, କାରଣ ଯେଉଁଟା ଆସୁଛି ତାକୁ ଲେଖନ୍ତୁ, ଆଉ ଯେଉଁଟା ନ ଆସୁଛି ସେଇଟା ଟିକେ ପଛରେ ଛାଡ଼ି ଦେଇଥାନ୍ତୁ, ଭାବି ଭାବିକି ଲେଖିବେ। କାରଣ ଯଦି ଅଯଥାରେ ଲେଖିଦେବେ ଜଲ୍ଦି ଜଲ୍ଦି, ଟିକେ ଟିକେ ମନେ ପଡ଼ୁଥିବ, କିନ୍ତୁ କହେ ହଁ ଏଇତିକି ଲେଖିଦେବା, କିନ୍ତୁ ସେଇଟା ପୁରା ଭୁଲ ହେଇଯିବ। ପୁରା ତ ନୁହଁ, କିନ୍ତୁ କିଛି କିଛି ଭୁଲ ହେଇଯିବ। ସେଥିପାଇଁ ସେଇଟା ଛାଡ଼ି ଦିଅନ୍ତୁ, ଯେଉଁଟା ଆସୁଛି ଭଲସେ ଲେଖନ୍ତୁ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।